ସେହିଭଳି କଟକ ଫେରିଙ୍କି ବଜାରସ୍ଥିତ ରାମେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ରାତି 2 ପରେ ମହାଦୀପ ଉଠିବ। ଚାଲନ୍ତୁ ଦେଖିବା। ଶିବରାତ୍ରି ଜାଗର ଯାହାକି ରାତି ସାରା ଆଜି ଭକ୍ତମାନେ ଉଜାଗର ରହି ଦୀପ ଜାଳି ଦେବଦେବ ମହାଦେବଙ୍କୁ ଆଜି ସ୍ମରଣ କରନ୍ତି। ଏବଂ ଆଜି ଯେମିତି ସବୁ ରାତି ନୁହେଁ, ଆଜି ହେଉଛି ମହାଶିବରାତ୍ରି। ଏହି ଶିବରାତ୍ରି ଯେ ବର୍ଷକରେ ଥରେ ଆସେ ସେହି ମହାଦେବଙ୍କ ପାଇଁ। ଏବଂ ଆମେ ଜାଣିଛୁ ଯେ ପ୍ରକୃତରେ ଦେବଦେବ ମହାଦେବ ଗୋପେ ପୂର୍ଣ୍ଣ ଗୋପେ ବର। ତେଣୁ ଆଜି ଭକ୍ତମାନେ ରାତି ସାରା ନ ଶୋଇ ଦିନ ସାରା ଉଜାଗର ରହି ରାତି ସାରା ଦୀପ ଜାଳି ଏବଂ ଆରାଧନା କରନ୍ତି। ଚାଲନ୍ତୁ ଆଜି ଆମେ ପହଞ୍ଚାଇଛୁ ରାମେଶ୍ୱର ମନ୍ଦିର ଫେରି ବଜାର କଟକ କଟକର ଫେରି ବଜାରଠାରେ। ତେଣୁ ଏକିଦାରା ଯିଏ ଅଛନ୍ତି କାର୍ଯ୍ୟକର୍ତ୍ତା, ତାହେଲେ ତାଙ୍କୁ ପଚାରିକୁ ଯିବା। ଆଜ୍ଞା, ସଂଘର୍ଷ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କେମିତି କରିଛନ୍ତି? କଥା କହିଛନ୍ତି ଯେ ଦେବଦେବ ମହାଦେବ ତୋପେ ବର ତୋପେ ବର। ତେଣୁ ନିଶ୍ଚିତ ଭାବରେ ଆଜିର ଦିନ ନିଶ୍ଚିତ ଭାବରେ ଏଇ ଯେଉଁ ଭୋକ ନିଷ୍ଠା ଯେଉଁ ରଖିଛନ୍ତି, ଆଜି ଶିବରାତ୍ରି ଶିବ ପରେ ପାଣି ଗ୍ରହଣ କରିବେ। ଆଜି ଯେଉଁ ଭାବରେ କାର୍ଯ୍ୟକ୍ରମ ଚାଲିଛି, ସକାଳୁ କ'ଣ କ'ଣ କାର୍ଯ୍ୟକ୍ରମ ଚାଲିଛି ଫୁଲର ସେବା କରାହେଇଛି। ସେଇଭଳିଆ ବାବାଙ୍କ ରାତି 5:30 ଭିତରେ ମହାଦୀପ ଉଠିବ। ତାପରେ ସମସ୍ତେ ଯିବେ ତାଙ୍କର ଇଏ କରିକିରି ଯାହା ପ୍ରସାଦ ଦେଖୁଥିଲେ ଏଇଠି ଭକ୍ତମାନଙ୍କର ଯେଉଁଭଳି ଭିଡ଼ ଲାଗିଛି, ଛୋଟ ବଡ଼ ମା ମାଉସୀମାନେ ସମସ୍ତେ ଆସି ଏଠି ବାବାଙ୍କୁ ଦର୍ଶନ କରିଛନ୍ତି। ମହାଶିବରାତ୍ରି କ'ଣ ମନସ୍କାମନା ଆସୁଛି ସେଇଟା ପ୍ରକାଶ କରିବେ। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଭକ୍ତମାନଙ୍କର ସେମାନଙ୍କର ଉପବାସ ରହି ମଧ୍ୟ ସେ ତାଙ୍କର କାର୍ଯ୍ୟକ୍ରମ ଚଳେଇଛନ୍ତି। ଆମ ପ୍ରତିନିଧି କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।